ସେ କିଏ ଦେବନ୍ତି କୋବେଳେ ଆସିବ ହେଲେ ଶିବର ଆପଣ ଏତେ ତଳବରରେ କୁଆଡ଼େ ବାହାରିଛନ୍ତି ମୁଁ କିଛି ବୁଝିପାରୁନି। ଆପଣ ଏତେ ବ୍ୟସ୍ତ କାହିଁକି? କୁଆଡ଼େ ଆପଣ ମୁଁ ତ ବହୁତ ବ୍ୟସ୍ତ ରହିଛି। ବ୍ୟସ୍ତ ହେଲେ ଆପଣ ବହୁତ ବ୍ୟସ୍ତରେ ଅଛନ୍ତି ଶିବର। ହେଲେ ରାଜା ଚିତ୍ରାଙ୍ଗଦକୁ ମୁଁ ଅଭିଶାପ ଦେଇଛି। ଆଚ୍ଛା ଆଚ୍ଛା ସ୍ୱପ୍ନର ମଧ୍ୟରେ ତାର ସୁରକ୍ଷା କଣ କରିବି? ଯାଉଛି ଚିତ୍ରାଙ୍ଗଦର ସୁରକ୍ଷା କରିବା ପାଇଁ। ମୌନେ ସମ୍ମତି ଲକ୍ଷଣ। ହେଲେ ଶିବର କଣ ଆପଣ ଅଭିଶାପ ଦେଇଥିଲେ ରାଜା ଚିତ୍ରାଙ୍ଗଦ। ରାଜା ଚିତ୍ରାଙ୍ଗଦ 7 ଦିନ ଭିତରେ ମସ୍ତକ ଛେଦନ ଛେଦନ କରିବି। ନାରାୟଣ ନାରାୟଣ ନାରାୟଣ। ହେଲେ ଶିବର କଣ ଆପଣଙ୍କ ଭଳି କେତେ ବିଶ୍ୱାମିତ୍ର କରିବ ଦେବି ରାଜା ଚିତ୍ରାଙ୍ଗଦର ମସ୍ତକ ଛେଦନ କରିପାରିବେ ନାହିଁ। କାହିଁକି ପାରିବି? କାହିଁକି ପାରିବେନି? ସେ ଯୋଉଠି ଶରଣାଗତ ଅଛି ଶ୍ରହ ବିଶ୍ୱାମିତ୍ର ହେଲେ ବି ଚିତ୍ରାଙ୍ଗଦର ମସ୍ତକ ଛେଦନ କରିପାରିବେ। କାହିଁକି ପାରିବି? କାହିଁକି ପାରିବେନି? ସେ କୋଉଠି ସମୟ ଅଛି ଆପଣ ଜାଣିଛନ୍ତି? କୋଉଠି ସମୟ ଖିନିଖିନା ବନରେ ମା ଅଞ୍ଜନାଙ୍କ ନିକଟରେ ହନୁମାନ ଥିଲେ। ହନୁମାନଙ୍କ ପାଖରେ ଯାଇ ଶରଣାଗତ ଅଛନ୍ତି ରାଜା ଚିତ୍ରାଙ୍ଗଦ। ଲାଙ୍ଗୁଳ ବେଳା ଭିତରେ ବିରାଟ ପାଚେରୀ ନିର୍ମାଣ କରି ସେହି ପାଚେରୀ ଭିତରେ ଚିତ୍ରାଙ୍ଗଦ ରତ୍ନାବତୀକୁ ରଖି ଆପଣଙ୍କର ପଛ ଲାଗି ବସିଛନ୍ତି ହନୁମାନ। ତାହେଲେ ମୋତେ ଗୋଟିଏ ଉପାୟ କୁହ। ଆଜ୍ଞା ମୁଁ ଯଦି ଚିତ୍ରାଙ୍ଗଦର ସୁରକ୍ଷା ନ କରିପାରେ ନିଶ୍ଚିତ ନିନ୍ଦା ହେବ। ତାହେଲେ ମୁଁ ଉପାୟ କୁହ। ଭାଇ ହେଲେ ନିଶ୍ଚିତ କହିବେ ଶିବର। ମୁଁ ହେଉଛି ନାରଦ ବ୍ରହ୍ମାଣ୍ଡର ପୁତ୍ର। ଶ୍ରୀଚକ୍ରରେ କଳି ଲଗେଇବା ମୋର ମୁଖ୍ୟ କାମ। ସେପଟେ ରାଜା ଚିତ୍ରାଙ୍ଗଦକୁ ପଠାଇଲି ହନୁମାନଙ୍କ ନିକଟରେ ଶରଣାଗତ ହେଲା। ଏପଟେ ଋଷିକୁ ପଠାଇଲି କେମିତି ଚିତ୍ରାଙ୍ଗଦର ମସ୍ତକ ଛେଦନ କରିବ। ନାରାୟଣ ନାରାୟଣ